Ene. ଦେଖିବା ପୁଚୁ କ'ଣ କରୁଛି। ପୁଚୁ ଏଠି ତାଙ୍କର ଏଠି ଖାଇବା ଦିଆ ହେଇଛି, ସେମାନେ ଏଠି ଖାଉଛନ୍ତି। ଆଉ ପୁଚୁ ଏଠି ବସିକି ଦେଖୁଛି ବାବା ଏଠି କ'ଣ ଖାଉଛନ୍ତି। ତାର ଆଜି ଇଚ୍ଛା ନାହିଁ ଅଣ୍ଡା ଖାଇବାର, ଅଣ୍ଡା ଖାଇବ ସେ। କ'ଣ ସେ ଚଣା ଖାଇବ, ପାଦ ନ ପଡ଼ୁ ସେ ଖାଉ, ପାଦ ନ ପଡ଼ୁ ସେଇଠି ପାଖରେ ସେଇଠି ଦିଅ, ସେଇଠି ଖାଇନି ସେ ସେଇଠି ଖାଇବ। ହେଇ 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 ଏଇ ବାବା ଏ ସେ ଖାଇବା ସେ ଅଣ୍ଡା ଖାଇଦେଇଛି, କ୍ଷୀର ରୁଟି ଖାଇଛି ସେ। ହଁ ଏଇ ନା ଏଇ ନା ଏଇ ଖା, ଏଇଟା ଏଇଟା ଭଲ ଲାଗୁଛି। କେଉଁଠି ସେ ଆସୁଛି ଦେଖ, କେଉଁଠି ସେ ଆସୁଛି ଦେଖ, ବୁଲି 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 ଏଇ ନା ଏଇ ନା ଆ ପୁଚିଆ ପୁଚିଆ ପୁଚି ପୁଚି ଦେଖ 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 ଆ ଆ ନା ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ନାହିଁ, ଏଇଠି ଆ। ଆଚ୍ଛା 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 ବୁଲି ଯା ବୁଲି ଯା। ଖାଇଦେ ଖାଇଦେ ଶୋଇବା। ମକା ଟିକେ ଖଣ୍ଡେ ଖାଇଦେଇ ପକେଇ ଦଉଛି, ଆଉ ଖାଉ ନାହିଁ। ହଁ ସିଏ କେତେଟା ମନ ହେଲେ ସେ ଖାଉଛି ସେଇଭଳିଆ, ନହେଲେ ନାହିଁ। ମୋ ସହିତ ଖାଇଥିଲେ ଜାଣିନି, ସେ ଟିକେ ରଖିଥିବେ। ରୁଟି ନ ଖାଅ, ସେ ତରକାରୀ ଖାଇଦିଅ, ଅଣ୍ଡା ଖାଇଦିଅ, ଧୂଳେଇ ଖାଉଛି ପୁଚୁ ନା କେମିତି। ବୁଲେଇଛ ବୁଲେଇଛ ବୁଲେଇଛ, ହାଲ ତ ଦରକିଲା ଆଉ, ହାଲ ଦରକିଲା ଆଉ ଆସିକି ଏକାଥରେ ବସିଲା ତାର ବାକର ବସିଛି। କା କା ଖାଇଦେ ଖାଇଦେ ଖାଇଦେ, ମୁହଁ ଧୋଇବ ତାର, ମୁହଁ ଧୋଇଦବା, କପଡ଼ା ଫପଡ଼ା ଇଏ କରିବେ। ତଳେ ପକେଇ ଯାଇଥିଲେ ଡକ୍ଟର ପାଖକୁ, ସେଠି ଲାଇଟ୍ଟା ଦିଆଥିଲେ, ସେମାନେ ବି ଖାଉଥିଲେ ସେଠି।
ମନ କୁ ଦେଇଛନ୍ତି ଏବେ ଦେଖିବା ମଝି ପ୍ୟାରଟ୍ କ'ଣ କରୁଛନ୍ତି ଲାଇଟ୍ ଅଂଶ କ'ଣ ଦେଉଛନ୍ତି ରେ ଖାଇଦେଇଛନ୍ତି ସବୁ ସଫା କରିଦେଇଛନ୍ତି ପୁରା ଆଉ ଗୋଟେ ଫାଳରେ ଅଛି ଏଇଟା ଗୋଟେ ସଫା କରିଦେଇଛନ୍ତି ଚୁପଚାପ ବସିଛନ୍ତି ବୁଝୁ ବୁଝୁ ବାବାର କେତେଟା ଚାଲ ଚାଲିଛି ଖାଇକି ସବୁ ଦେଖନ୍ତୁ କେମିତି କରିକି ପକେଇ ଆଣିଯାଏ କ୍ଷୀର ପିଇଥିଲା ତାପରେ ଟିକେ ଖାଇବା ସୁଲା ଖାଇଦେଉ ନା ଉଷୁଲା ଖାଇଦେଉ ନା ପକେଇଦେଲୁ ନା ପକେଇଲୁ କୋଉଠି ପକେଇଲୁ କୋଉଠି ପକେଇଲେ ଭିତରୁ ଗୋଳି ହେଇଛି ବୋଧେ ଏମିତି ଜାଗାରେ ପକେଇନେ ହାତ ଗୋଡ ପାଇବନି କିଛି ହାତ ଗୋଡ ପାଇବନି ସେମିତି ଜାଗାରେ ପକେଇବେ ଆଡ଼ୁଆ ରହ ଏଇଟା ଖାଇ